ଅନନ୍ୟ ବିବେକାନନ୍ଦ, ଅନେକ ନିରୋ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ସମାଜରେ ଲେଖକଙ୍କର ପାକ୍ଷିକ ସ୍ତମ୍ଭ ସନ୍ଧାନ ଓ ସଙ୍କେତରେ 19 ଜାନୁଆରୀ 1997 ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାଚୀନ ଇସ୍ରାଏଲର କାହାଣୀଟିଏ। କୌଣସି ଏକ ସହରରେ ପରସ୍ପର ପ୍ରତିବେଶୀ ରୂପେ ରହୁଥିଲେ ଜଣେ ବିତ୍ତବାନ ବ୍ୟକ୍ତି ଓ ଜଣେ ସାଧାରଣ ମୋଚି। ବିତ୍ତବାନ ଜଣକ କାହାରି ସହ ମିଶନ୍ତି ନାହିଁ, କାହାରି ସୁଖ ଦୁଃଖରେ ଭାଗି ହୁଅନ୍ତି ନାହିଁ, ଆହା ଚୁ ଚୁ କରନ୍ତି ନାହିଁ। ମୋଚି ଜଣକ ସମସ୍ତଙ୍କ ସହ ମିଳାମିଶା କରେ। କେହି କୌଣସି ଆର୍ଥିକ ସଙ୍କଟରେ ପଡ଼ିଲେ ତାକୁ ମୁକ୍ତ ହସ୍ତରେ ସାହାଯ୍ୟ କରେ। ଲୋକେ ଧରି ନିଅନ୍ତି ସେ କୌଣସି ପୋତାଧନର ସନ୍ଧାନ ପାଇଛି। ବିତ୍ତବାନଙ୍କୁ ସମସ୍ତେ ଗର୍ବୀ ଓ କୃପଣ ବୋଲି ଜାଣନ୍ତି। ଉଦାର ଓ ବଦାନ୍ୟ ଦାତା ଭାବରେ ମୋଚିର ସୁଖ୍ୟାତି। ଦିନେ ବିତ୍ତବାନ ପରଲୋକ ଗମନ କଲେ। ସେଥିରେ ତାଙ୍କ ପରିବାର ଓ ବନ୍ଧୁବାନ୍ଧବ କେଇଜଣଙ୍କୁ ଛାଡ଼ିଦେଲେ, ଆଉ କେହି ଶୋକ ପ୍ରକାଶ କରିବାର କାରଣ ନଥିଲା। କିନ୍ତୁ ସେମାନଙ୍କ ଅଶ୍ରୁମୋଚନ ଶେଷ ହେବା ପରେ ବି ଦିନ ଦିନ ଧରି କାନ୍ଦୁଥାଏ ମୋଚିଟି। ବିତ୍ତବାନଙ୍କ ଶ୍ରାଦ୍ଧାନୁଷ୍ଠାନ ଦିନ ସହରର ବିଶିଷ୍ଟ ଲୋକେ ତାକୁ ପଚାରିଲେ, କଥା କ'ଣ? ଧନିକଙ୍କ ମୃତ୍ୟୁ ଯୋଗୁଁ ଆମେ ଅବଶ୍ୟ ଦୁଃଖିତ, କିନ୍ତୁ ସେଥିଯୋଗୁଁ ତମର ଦୁଃଖ ଦେଖି ଆମେ ତାହାଠୁ ଅଧିକ ଦୁଃଖିତ ତଥା ବିସ୍ମିତ। ଆହୁରି ଜୋରରେ କାନ୍ଦି ଉଠି ମୋଚି ପାଟି କରି କହିଲା, ମୋର ଉପାର୍ଜନ ଅତି ମାମୁଲି, ଅଥଚ ବର୍ଷ ବର୍ଷ ଧରି ମୁଁ ଯେ ଏତେ ଦାନ କରିଯାଉଥିଲି ସେ ଅର୍ଥ କାହୁଁ ଆଣୁଥିଲି ବୋଲି କେହି କେବେ ଚିନ୍ତା କରିଛ? ମୋର ଏହି ମହାନ ପ୍ରତିବେଶୀ ହିଁ ସବୁ ଯୋଗାଇ ଦେଉଥିଲେ। ସେ ତାଙ୍କ ହୃଦୟବତ୍ତା ସମାଜରେ ଜାହିର କରିବାକୁ ଚାହୁଁନଥିଲେ। ମୋ ଜରିଆରେ ସେ ସମସ୍ତଙ୍କ ହାଲଚାଲ ବୁଝୁଥିଲେ। ମୋ ଜରିଆରେ ତାଙ୍କ ସାଧ୍ୟ ମୁତାବକ କେତେ କାହାକୁ ସାହାଯ୍ୟ କରୁଥିଲେ। ତମେ କେହି ତାଙ୍କୁ ଚିହ୍ନିଲ ନାହିଁ। ସମସ୍ତଙ୍କ ତରଫରୁ ଆଜି ମୁଁ ତାଙ୍କ ପାଇଁ କାନ୍ଦୁଛି। କାହାଣୀଟି ଆଜି ମନେ ପଡ଼ିବାର 2 କାରଣ। ପ୍ରଥମ କାରଣ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଅବସରରେ ତାଙ୍କ ଜୀବନର ବହୁ ବଡ଼ ସାନ ଉଜ୍ଜ୍ୱଳ ଘଟଣାରୁ ଗୋଟିକର ସ୍ମୃତି। ସେ ସଦ୍ୟ ଆମେରିକାରୁ ଲେଉଟି ଆସି ବେଲୁଡ୍ ମଠର ଗୋଟିଏ କୋଠରୀରେ ଥାନ୍ତି। ତାଙ୍କ ପାଖ କୋଠରୀରେ ଥାନ୍ତି ଆଉ ଜଣେ ସନ୍ନ୍ୟାସୀ। ରାତି ଅଧରେ ସନ୍ନ୍ୟାସୀ ଜଣକ କାହାରି ଚାପା କାନ୍ଦଣା ଶୁଣି ବାହାରକୁ ବାହାରି ଆସି ଝରକା ଦେଇ ଦେଖିଲେ, ବିବେକାନନ୍ଦ ତାଙ୍କ କୋଠରୀରେ ଚଟାଣ ଉପରେ ମୁହଁ ତଳକୁ କରି ପଡ଼ିରହି କୋହ ଚାପିବାର ଚେଷ୍ଟା କରୁଛନ୍ତି। ସନ୍ନ୍ୟାସୀ ଉଦ୍ବିଗ୍ନ ଭାବରେ ଭିତରକୁ ଯାଇ ପାଖରେ ବସିପଡ଼ି ପଚାରିଲେ, ଦେହ ଖରାପ ହେଲା? ଚମକି ପଡ଼ି ବିବେକାନନ୍ଦ ଉଠି ବସି ହସିବାର ବିଫଳ ପ୍ରୟାସ କଲେ ଓ କହିଲେ, ଆରେ ଭାଇ, ତମେ ନିଦରେ ଶୋଇନାହଁ ବୋଲି ମୁଁ ତ ଜାଣିନଥିଲି। ସନ୍ନ୍ୟାସୀ ବୁଝିଲେ ସ୍ୱାମୀଙ୍କ ଦେହ ଠିକ୍ ଅଛି। ସଲ୍ଲଜ ସ୍ୱାମୀଙ୍କଠୁ ସେ କଥା ଆଦାୟ କରିନେଲେ। ଐଶ୍ୱର୍ଯ୍ୟଶାଳୀ ଆମେରିକା ଦେଖିସାରି ଭାରତବର୍ଷର ଦୁଃଖ କ୍ଲିଷ୍ଟ, କ୍ଷୁଦାର୍ଥ ଓ ରୁଗ୍ଣ ଜନସାଧାରଣଙ୍କ କଥା ଭାବି ଦିନଯାକ ସ୍ୱାମୀଙ୍କୁ ଭୀଷଣ କାନ୍ଦ ଲାଗୁଥିଲା। କିନ୍ତୁ ସମସ୍ତଙ୍କୁ ଲୁଚାଇ କାନ୍ଦିବା ନିମନ୍ତେ ସେ ମଧ୍ୟରାତ୍ର ଯାଏ ଲୁହ ଅଟକାଇ ରଖିଥିଲେ। ରୋମାନ ସମ୍ରାଟ ନିରୋ ମଧ୍ୟ ହଠାତ୍ ଦିନେ ଲୋକଙ୍କ ଦୁର୍ଦ୍ଦଶା କଥା ଭାବି କାନ୍ଦିବାର ପ୍ରେରଣା ଅନୁଭବ କରିଥିଲେ। ସ୍ୱୟଂ କାନ୍ଦ କାନ୍ଦ ଅବସ୍ଥାରେ ପାଖ ଲୋକଙ୍କୁ ଧମକ ଦେଇ କହିଥିଲେ, ମୂର୍ଖଗୁଡ଼ା ଠିଆ ହୋଇ ହାଁ କରି ଦେଖୁଛ କ'ଣ? ମୋ ଲୁହ ତଳେ ପଡ଼ି ନଷ୍ଟ ହେବା ପୂର୍ବରୁ ଧରି ରଖ। କେହି ଜଣେ ଦୌଡ଼ିଯାଇ ସୁନାର ପାତ୍ର ନେଇ ଆସିଲା। ସେ ଯୁଗରେ ଫଟୋଗ୍ରାଫର ଥିଲେ ନିରୋ ଅବଶ୍ୟ ସେମାନଙ୍କୁ କ୍ୟାମେରା ସଜଡ଼ାସଜଡ଼ି କରିବାର ସୁଯୋଗ ଦେଇସାରି ଅଶ୍ରୁପାତ କରିଥାନ୍ତେ। ସୁନାପାତ୍ର ଆସିବା ବେଳକୁ ଲୁହ ତଥାପି ଉଦ୍ଗତ ଅବସ୍ଥାରେ ରହିଥିଲା କି ଶୁଖିଯାଇଥିଲା ଜଣାନାହିଁ।
ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କୀୟ ବ୍ୟାପାରଟି ପ୍ରାମାଣ୍ୟ। ସେ ପ୍ରତିବେଶୀ ସନ୍ନ୍ୟାସୀ ହେଲେ ସ୍ୱାମୀ ବିଜ୍ଞାନାନନ୍ଦ। ନୀରଙ୍କ ସମ୍ପର୍କୀୟ ଏ କାହାଣୀ ଅତିରଞ୍ଜିତ ହୋଇପାରେ, କିନ୍ତୁ ଆଜି ଦେଶପ୍ରାଣତା ଦୃଷ୍ଟିରୁ ଅଶ୍ରୁପାତ ଅଥବା ତଦନୁରୂପ କାର୍ଯ୍ୟାନୁଷ୍ଠାନ କରୁଥିବା ବହୁ ବ୍ୟକ୍ତି ଯେ ଉପରୋକ୍ତ କିମ୍ବଦନ୍ତୀର ନୀରଙ୍କ ପର୍ଯ୍ୟାୟରେ ପଡ଼ିବେ, ଏକଥା କହିଲେ ଅତିରଞ୍ଜିତ ହେବାର ସମ୍ଭାବନା ନାହିଁ। ବିବେକାନନ୍ଦଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନର ଶତବାର୍ଷିକୀ ପାଳନର ଆୟୋଜନ ହେଉଛି। ଆୟୋଜନ କରୁଛନ୍ତି ତାଙ୍କ ପ୍ରତିଷ୍ଠିତ ଶ୍ରୀରାମକୃଷ୍ଣ ମିଶନ। କେଇ ବର୍ଷ ତଳେ 1993ରେ ଶ୍ରୀ ଅରବିନ୍ଦଙ୍କ ସ୍ୱଦେଶାଗମନ ଶତବାର୍ଷିକୀ ପାଳିତ ହେଲା। ସେଥିରେ ସରକାର ବହୁମତେ ସହଯୋଗ କଲେ ସତ, କିନ୍ତୁ ମୁଖ୍ୟ ଆୟୋଜକ ଥିଲେ ଶ୍ରୀ ଅରବିନ୍ଦ ସୋସାଇଟି ବା ସେହିଭଳି ପ୍ରତିଷ୍ଠାନମାନେ। ଏହା ଏକ ବିଡ଼ମ୍ବନା। ସ୍ୱାମୀ ବିବେକାନନ୍ଦ ବା ଶ୍ରୀ ଅରବିନ୍ଦ କୌଣସି ପ୍ରତିଷ୍ଠାନର ନୁହନ୍ତି। ସ୍ୱାମୀ ବିବେକାନନ୍ଦ ଭାରତର ଜାଗୃତିର ମନ୍ତ୍ରଦାତା ଓ ଉଦାତ୍ତ ପୁରୋଧା। ଶ୍ରୀ ଅରବିନ୍ଦ ମଣିଷର ବିବର୍ତ୍ତନଗତ ଭବିଷ୍ୟତର ଦିବ୍ୟଦ୍ରଷ୍ଟା। ଯେକୌଣସି ପ୍ରତିଷ୍ଠାନ ଏମାନଙ୍କ ବ୍ୟକ୍ତିତ୍ୱ ତୁଳନାରେ କ୍ଷୁଦ୍ର ଓ ସୀମିତ। ଏମାନେ ଏକ ଏକ ବିଶାଳ ଚେତନା। ଆମ ଚେତନା ଏମାନଙ୍କୁ ଗ୍ରହଣ କରିବା ଦରକାର। ଆମ ଚେତନାରେ ଏମାନଙ୍କ ଅଭିଷେକ ହେବା ଆବଶ୍ୟକ। ତାହା ସମ୍ଭବ ମଧ୍ୟ। ସେଭଳି ସମ୍ଭାବନା ନଥିଲେ ଆମ ଭିତରେ ଏମାନଙ୍କ ଆବିର୍ଭାବ ବି ସମ୍ଭବ ହୋଇନଥାନ୍ତା। ସ୍ଥୂଳ ସଭା ସମିତି ହେଉ, କିନ୍ତୁ ସେଥିରେ ହିଁ ଏସବୁ ଶତବାର୍ଷିକୀର କାର୍ଯ୍ୟକ୍ରମ ପର୍ଯ୍ୟବସିତ ହେଲେ ତାହାର ମୂଲ୍ୟ ହେବ ସାମାନ୍ୟ। ବର୍ତ୍ତମାନ କହେ ପ୍ରଥମୋକ୍ତ କାହାଣୀଟି ମନେ ପଡ଼ିବାର ଦ୍ୱିତୀୟ କାରଣ, ସମ୍ପ୍ରତି କେରଳର ରାଜଧାନୀ ତିରୁଭନନ୍ତପୁରମ୍ଠାରେ ଭାରତର ଭବିଷ୍ୟତ ଉପରେ ଏକ ରାଷ୍ଟ୍ରୀୟ ସମ୍ମିଳନୀ ଉଦ୍ଘାଟନ କରିବା ନିମନ୍ତେ ଡାକରା ପାଇ ସେଠାକୁ ଯାଇଥିଲା ଏ ଲେଖକ। ସମ୍ମିଳନୀର ଆବାହକ ଥିଲେ ଭାରତୀୟ ବିଚାର କେନ୍ଦ୍ର ନାମକ କେରଳର ଗୋଟିଏ ସମ୍ମାନିତ ସଂସ୍ଥା, ଯିଏ ବିଚାର କେନ୍ଦ୍ରର ସଭାପତି ସେହି ପି ପରମେଶ୍ୱରନ୍ କନ୍ୟାକୁମାରୀଠାରେ ଅବସ୍ଥିତ ବିବେକାନନ୍ଦ କେନ୍ଦ୍ର ରକ୍ ମେମୋରିଆଲର ପରିଚାଳନାର ମଧ୍ୟ ସଭାପତି। ସମ୍ମିଳନୀ ପରେ ତାଙ୍କର ଅତିଥି ରୂପେ ଏ ଲେଖକ ଯାଇ ବିବେକାନନ୍ଦ କେନ୍ଦ୍ରରେ ବିତାଇଥିଲା ଗୋଟିଏ ଦିନ। ସେ ଏକ ମୋହନୀୟ ପ୍ରତିଷ୍ଠାନ। ତାର ଅନ୍ତେବାସୀମାନଙ୍କର ତ୍ୟାଗ ଓ ଦେଶାତ୍ମବୋଧର ତୁଳନା ଆଜିର ସମାଜରେ ଦୁର୍ଲଭ। ସୁଦୂର ଉତ୍ତର ପୂର୍ବ ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କରେ ଦୁର୍ଗମ ତଥା ସହଯୋଗ ବିହୀନ ପାର୍ବତ୍ୟମୂଳକରେ ଏ ପ୍ରତିଷ୍ଠାନ ଅନେକ ଗୁଡ଼ିଏ ବିଦ୍ୟାଳୟ ପରିଚାଳନା କରନ୍ତି। ସେଠାକାର ଅଧିବାସୀମାନଙ୍କ ଉପରୁ ଖୁବ୍ ଶକ୍ତିଶାଳୀ ମତଲବୀ ପାଶ୍ଚାତ୍ୟ ପ୍ରଭାବ କିଞ୍ଚିତ୍ ପ୍ରତିହିତ କରିବା ଏମାନଙ୍କ ଉଦ୍ଦେଶ୍ୟ। ସେଠାକୁ ପ୍ରେରିତ ଶିକ୍ଷକମାନଙ୍କୁ କନ୍ୟାକୁମାରୀ ବିବେକାନନ୍ଦ କେନ୍ଦ୍ରରେ ପ୍ରଥମେ ତାଲିମ ଦିଆଯାଏ। ଆପଣଙ୍କ ରାଜ୍ୟର ଜଣେ ପ୍ରବୀଣ ଶିକ୍ଷାବିତ୍ ଆମ ଶିକ୍ଷକମାନଙ୍କୁ ଶିକ୍ଷା ଦେବାରେ ପ୍ରମୁଖ ଅବଦାନ ଦେଇଛନ୍ତି, କହିଲେ କେନ୍ଦ୍ରର ପରିଚାଳକ। ପୁଲକିତ ହେବା ସଙ୍ଗେ ସଙ୍ଗେ ଚମକି ପଡ଼ିଲି। ସେ ଯାହାଙ୍କ ନାମ କହିଲେ ସେ ଥିଲେ ମୋର ଶିକ୍ଷକ, କିନ୍ତୁ ମନ୍ଦ ଛାତ୍ରମାନେ ଭଲ ଶିକ୍ଷକଙ୍କୁ ଦୂରରୁ ଜୁହାର କରିବାର ଦୁନିର୍ବାର ପରମ୍ପରା ଅନୁସରଣ କରି ଏ ଲେଖକ ମଧ୍ୟ ତାଙ୍କୁ ଏଡ଼ାଇ ଯାଉଥିଲା। ତା ଛଡ଼ା ସେ ଥିଲେ ଗମ୍ଭୀର ଓ ସ୍ୱାଭିମାନୀ ଶ୍ରେଣୀର, ମିତଭାଷୀ ଶୃଙ୍ଖଳାଧର୍ମୀ ଅଧ୍ୟାପକ। ଛାତ୍ର ଜୀବନ ଅତିକ୍ରାନ୍ତ ହେବାର ବହୁ ପରେ ବରଂ ତାଙ୍କର ନିକଟତର ହେଲି, ଏବଂ ତାଙ୍କ ସର୍ବଜନ ବିଦିତ ଗାମ୍ଭୀର୍ଯ୍ୟ ଭିତରେ ଜଣେ ସମ୍ଭ୍ରାନ୍ତ ଅଥଚ ବିମଳ ସ୍ନେହଶୀଳ ଗୁରୁଜନଙ୍କ ସ୍ପର୍ଶ ପାଇଲି। କିନ୍ତୁ ବିବେକାନନ୍ଦ କେନ୍ଦ୍ର ସହ ତାଙ୍କ ସମ୍ପର୍କ କ'ଣ? ବର୍ଷେ କାଳ ସେ ଏଠି ଆମରି ଭିତରେ ରହି ଆମରି ଭଳି ସାଧାସିଧା ଖାଇ ନିରଳ ସ୍ୱଭାବରେ ଆମ ଶିକ୍ଷକମାନଙ୍କୁ ଇଂରାଜୀ ତଥା ଭାରତୀୟ ସାହିତ୍ୟ ଶିକ୍ଷା ଦେଇଛନ୍ତି। ଆମେ ତାଙ୍କ ପ୍ରତି କୃତଜ୍ଞ। ପରିଚାଳକଙ୍କ ଏ ମନ୍ତବ୍ୟ ସମର୍ଥନ କଲେ ଅନ୍ୟମାନେ।
ସେମାନେ ଠିକ୍ ନାମଟି କହୁଥିଲେ ତ? ଜେରା କରି ନିସନ୍ଦେହ ହେଲି। ପଣ୍ଡିଚେରୀରେ ଏ ଛାତ୍ରର ବସାକୁ ସେ ଶିକ୍ଷାବିତ୍ ମହୋଦୟ ଏକାଧିକ ଥର ଦୟା କରି ଆସିଛନ୍ତି। ଘଣ୍ଟା ଘଣ୍ଟା କଥାବାର୍ତ୍ତା ହୋଇଛି, କିନ୍ତୁ ଥରେ ବି ସେ ତାଙ୍କର ଏଭଳି ସେବା ଏଭଳି ଅର୍ଘ୍ୟଦାନ କଥା କହିନାହାନ୍ତି। ପରିଣତ ବୟସରେ ବିନା ସ୍ୱାଚ୍ଛନ୍ଦ୍ୟରେ ବିନା ସ୍ୱାର୍ଥରେ ସେ ବିବେକାନନ୍ଦଙ୍କ ସ୍ୱପ୍ନର ଭାରତବର୍ଷ ପାଇଁ କର୍ମରତ ତରୁଣମାନଙ୍କର ସହାୟତା କରିଛନ୍ତି। ଶିକ୍ଷାଦାନ ଦିଗରେ ତାଙ୍କର ଅବିସମ୍ବାଦିତ ଦକ୍ଷତାର ଉପଯୋଗ କରି ସେ ହେଲେ ପ୍ରଫେସର ଶ୍ରୀଯୁକ୍ତ ବିଧୁଭୂଷଣ ଦାସ। ଏ ପ୍ରଚାର ସର୍ବସ୍ୱ ଯୁଗରେ ନିଜକୁ ଜାହିର ନ କରି ନୀରବରେ ପ୍ରାୟ ପ୍ରଚ୍ଛନ୍ନ ଭାବରେ ବିବେକାନନ୍ଦଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଦିଗରେ ତାଙ୍କ ଦୃଷ୍ଟାନ୍ତ ତାଙ୍କର ଅସଂଖ୍ୟ ଛାତ୍ରଙ୍କୁ କିଞ୍ଚିତ୍ ଅନୁପ୍ରାଣିତ କରିବ, ସେହି ଆଶାରେ କାହାଣୀର ମୋଚି ଭଳି ମୁଁ ଏ କଥା ପ୍ରକଟ କଲି। ବିଶ୍ୱାସ ସେ କ୍ଷମା କରିବେ, ସେ ଆମକୁ ଇଂରାଜୀ ସାହିତ୍ୟ ପଢ଼ାଇଛନ୍ତି, କିନ୍ତୁ ତାଙ୍କ ଜୀବନରେ ସେ ଯେଉଁ ମହତ୍ତର ଶିକ୍ଷା ଅନୁସରଣ କରିଛନ୍ତି ତାହାର ପ୍ରଭାବରୁ ଆମେ କାହିଁକି ବଞ୍ଚିତ ହେବୁ।